ଭଗବାନ ଆମ ସଂସାରକୁ ଏମିତି ସୁନ୍ଦର ଭାବରେ ତିଆରି କରିଛନ୍ତି ଯେ କେହି ମଧ୍ୟ ଏହାକୁ କହିପାରିବେ ନାହିଁ। ପୁଣି ସଂସାର ସୃଷ୍ଟିରେ ଭଗବାନ ନଅଟି ଗ୍ରହକୁ ଏମିତି ଭାବେ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସମସ୍ତ ଗ୍ରହ ନିଜ କର୍ତ୍ତବ୍ୟରେ ଅବହେଳା ନ କରି ଦିନ ରାତି ଚଳ ପ୍ରଚଳ କରି ସଂସାରର ସମସ୍ତ ମଣିଷ ସମାଜକୁ କେତେବେଳେ ଦୁଃଖ ତ କେତେବେଳେ ସୁଖ ବାଣ୍ଟିଥାନ୍ତି। ଗ୍ରହମାନେ ହେଉଛନ୍ତି ପ୍ରକୃତରେ ଭଗବାନଙ୍କ ଦେବଦୂତ। ଭଗବାନ ଯାହା ନିର୍ଦ୍ଦେଶ ଦିଅନ୍ତି, ଗ୍ରହମାନେ ତାହା କରନ୍ତି। ତେବେ ଆସନ୍ତୁ, ଏହି ନଅଟି ଗ୍ରହ ଅଶାନ୍ତି ହେଲେ କ'ଣ ଘଟେ ଓ ଏହାର ପ୍ରତିକାର କ'ଣ କଲେ ଗ୍ରହମାନେ ଶାନ୍ତି ହୁଅନ୍ତି ଓ ନିଜ ଜୀବନରେ ପୁଣି ସୁଖ ଫେରିଆସେ। ପ୍ରଥମ ଗ୍ରହଟି ହେଉଛି ରବି ଗ୍ରହ। ଯଦି ନିଜ ଘର ଉପରେ ଚିଲ, ଶାଗୁଣା, ପେଚା, ଛଞ୍ଚାଣ ବସିଲେ ଓ ଘର ଭିତରେ ଉଇହୁଙ୍କା କିମ୍ବା ମହୁଫେଣା ହେଲେ, ଦାନ୍ତ ଉଠିଥିବା ପିଲା ଜନ୍ମ ହେଲେ, ଗୃହସ୍ଥଙ୍କ ସ୍ତ୍ରୀଙ୍କର ଦେହ ସବୁବେଳେ ଖରାପ ହେଲେ ରବିଗ୍ରହ ବିପକ୍ଷରେ ଅଛନ୍ତି ବୋଲି ଜାଣିବା ବା ରବିଗ୍ରହ ଅଶାନ୍ତି ବୋଲି ଜାଣିବା। ତେବେ ଏହାର ପ୍ରତିକାର କ'ଣ କରିବା? ଅରଖ ସମିଧର ରବିଙ୍କର ହୋମ କରଣୀୟ ବା ଅରଖ କାଠ, ସମିଧ କାଠ, ଏହି କାଠରେ ରବିଙ୍କର ହୋମ କଲେ ବା ସୌର ବ୍ରାହ୍ମଣଙ୍କ ଦ୍ୱାରା କରାଇଲେ ଗ୍ରହ ଶାନ୍ତି ହୁଅନ୍ତି ଓ ନିଜ ଜୀବନ ସୁଖମୟ ହୋଇଥାଏ। ନମସ୍କାର। ଏମିତି ପ୍ରତ୍ୟେକ ଗ୍ରହର ଉତ୍ପାତ ଓ ପ୍ରତିକାର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।